म्यूजिकली और 101.3 आकाशवाणी फिल्म रेनबो का ट्रैक दिल से दिल तक वर्तमान समय ये आकाशवाणी फिल्म रेनबो रे मॉर्निंग मेलोडी आज मॉर्निंग मेलोडी आम सहित अच्छे जड़े खास अतिथि रोगी सेवा जीवन रत से भल अभिनेता एक सत केतेबेले समाजसेवी तो केतेबेले डाक्टर आउ पुणी केतेबेले अभिनय करी से करिछंती समस्तंकर मनोरंजन जणे भल मनीष भावे से बेस जनाशुणा से आउ केही नुहंती डाक्टर भाव ख्याति अर्जन करिसारिथिबा डाक्टर तथा अभिनेता अक्षय कुमार मिश्र सर नमस्कार। नमस्कार, केमती अछंती? भल अछि, आपण केमती अछंती? आ मु बहुत भल अछि, आ आज आपण को मॉर्निंग मेलोडी पाइ मन बहुत खुशी सर। हो धन्यवाद। आज्ञा, तेरे अपन तो डाक्टर हिसाब से बहुत ना करिछंती आ बहुत रोगी को भलो मध्ये करिछंती आ आज मॉर्निंग मेलोडी अपन गेस्ट छै माने आमे स्वास्थ्य रिसे निहाती कथा आवाज आ निश्चय निश्चय आ इदे त कोरोना रा संक्रमण जो दिनक दिन बढी चलती ओडे नुवा वेरिएंट पनी ओमिक्रॉन जो आसी गलानी आ तार प्रभाव रे लोक टिके अतिष्ठ मध्ये हेई पडिछंती अपन जे डाक्टर हिसाब से कोन परामर्श देबे? एक्चुअली गवर्नमेंट अमर जो गाइडलाइंस जारी करिछंती सेगुड़ाक तो निहाती मानवा दरकार, जमीक सोशियाल डिस्टेंसिंग प्लस बारंबार हाथ धोवा प्लस रोगी को आइसोलेसन रखा ये सब जिन गुड़ाक जहाँ देखा तो मानवा आ सहित आमर घर उपचार भी बहुत किसी अच्छी जमीक आपण सपोज काश फाश जदि हो माइल्ड कफ रही भी आपके गोलमरीच किंबा से जो अदा किंबा पिपली याकु व्यवहार करिकिरि लोक मानकर से जो सोर थ्रोट आउ कफ ताकु आमे दूर करि परिबा। आज्ञा, आउ एथरे फिटकिरि रो पानी दै भी टिके बहुत काम दिए। आपण देखंतु जदि तंटी रे किछि खसखस होउछि किंबा आपणकर जदि कफ बाहरुछि काश होउछि ताहाले गोटे फिटकिरि रो पीस्टे गोटे कप पानी रे तीन चार थर ताकु टिके बुली दैकिरि पेटकी ताकु बाहर करदेवे से कुली करदेवे उषुम उषुम पानी टा कुली करदेले देखिए एकदम तंटी टाक बहुत आराम मिलिब। माने गोटे सरल उपचार आपण कहले घरे घरे समस्तंकर फिटकिरी निहाती थिबो किंतु लोक माने टिके टिके कोन ठंडा हे गेला सांगसा मेडिसिन को नबा पई पछौ नांती? नै नै, मेडिसिन अपेक्षा एटा बहुत भलो कारण यो ओमिक्रॉन वेरिएंट अछि से वेरिएंट रे मेडिसिन रो एतेटा आवश्यक पड़े नै जेतेबेले प्राइमरी इन्फेक्शन रु से सेकेंडरी इन्फेक्शन को जदि जाए प्राय तो जाऊ नहांती तथापि जदि जाए जदि सेमती किछि कॉम्प्लिकेशंस न आसे ताहाले फर्दर मेडिसिन से आवश्यक पड़िबो ना। आज्ञा, ते फिटिकेटा होय सबटा सरल उपचार घरे मध्ये मिलि पारिबो आमे चाहिले रखि पारिबा? हां हां, काई देखंतु मु जणा होउछि आयुर्वेदिक डाक्टर बुझिले मु लोकमान को कहिबी ताकर घरे मिलुथिया जिंस उडा को लेगिर से माने केमती तार उपचार कर परिबे सेटा भी कहि दिबी। ଆଜ୍ଞା, ଯାହା ସାର ମାନେ ସକାଳ ସକାଳ ଗୋଟେ ବହୁତ ଭଲ ଉପଦେଶ ଦେଲେ କାରଣ ଟିକେ କଣ ହେଇଗଲେ ଆମେ ମେଡିସିନ ଖାଇବାକୁ ପଛଉନୁ କିନ୍ତୁ ଆମେ ଘରେ ଚାହିଁଲେ ହୋମିଓ ଉପଚାର ଆୟୁର୍ବେଦିକ ଉପଚାର କରିକି ଆମେ ସେ ରୋଗରୁ ବର୍ତ୍ତି ଯାଇପାରିବା। ଆପଣ ତ ଜାଣିଥିବେ ଏବେ ଯୋଉ ଗଳା ସଂକ୍ରମଣ ବେଶୀ ହଉଛି ଆମ ଶୀତ ଦିନେ ଖାସ କରି ଗଳାଟା ମାନେ ଡ୍ରାଏ ରଫ ହେଇଯାଏ ଆୱାଜ ମଧ୍ୟ ଟିକେ ଖରାପ ହେଇଯାଏ ଖାସ କରି ଯୋଉମାନେ ଭଏସ୍ ମିଡିଆରେ କାମ କରୁଛନ୍ତି ସିଙ୍ଗର ଯୋଉମାନେ ଅଛନ୍ତି ଆନାଉନ୍ସର ସେମାନଙ୍କ ଭଏସ୍ ତ ବାରମ୍ବାର ଖରାପ ହେଇଯାଏ ସାର୍ ମାନେ ବାଧ୍ୟ ହୁଅନ୍ତି ଡକ୍ଟର ପାଖକୁ ଯିବା ପାଇଁ କୌଣସି ମେଡିସିନ ର ସହାୟତା ନିଅନ୍ତି ଆପଣ ଗୋଟେ ଆୟୁର୍ବେଦିକ ଡକ୍ଟର ହିସାବରେ କଣ ନେଚରକୁ ଫଲୋ କରିବା ପାଇଁ କହିବି ନା ସେମାନଙ୍କୁ କହିବେ ନାଇଁ ବାରମ୍ବାର ମେଡିସିନ ନେଇ ସୁସ୍ଥ ହେଇଯାଉ? ନାଇଁ ନାଇଁ ନାଇଁ, ବାରମ୍ବାର ମେଡିସିନ ନେବା ଦରକାର ନାହିଁ। ସାଧାରଣ ଉପଚାର ଆପଣଙ୍କ ଘରେ ଥିବ, ଦେଖନ୍ତୁ ଲୁଣ ଆମର ଯୋଉ କମନ୍ ସଲ୍ଟ ତାକୁ ଟିକେ ଉଷୁମ ପାଣି ଭିତରେ ତାକୁ ପକେଇକି ତାକୁ ଘାଣ୍ଟି ଦେଇକି ତାକୁ ଯଦି କୁଳି କରିବେ ଦିନରେ ତିନି ଥର ଚାରି ଥର କୁଳି କରିବେ ତାହେଲେ ବି ବହୁତ ଭଲ କାମ ଦେବ। ପ୍ଲସ୍ ଆପଣଙ୍କର ମାଉଥ ଟାକୁ ଫ୍ରେଶ ରଖିବା ପାଇଁ ହେଲେ ବାରମ୍ବାର ଟିକେ ଆପଣଙ୍କୁ ବ୍ରଶ କରିବାକୁ ପଡିବ। ମାନେ ସେଟା କେମିତି କଣ କରିବାକୁ ପଡିବ? ନର୍ମାଲ ବ୍ରଶ ଆମେ ଯେମିତି କରନ୍ତୁ ଆପଣ ଯୋଉ ମାଉଥ ଫ୍ରେଶନର କଥା କହିଲେ ଏମିତି ଆମର ଗାର୍ଗେଲିଂ ସଲ୍ୟୁସନ୍ସ ବେଟାଡିନ୍ ଯେମିତି ଆସୁଛି ହଁ ସେଗୁଡାକ ତ କରିହବ କିନ୍ତୁ ତା ବାଦେ ସପୋଜ ଦେଖନ୍ତୁ ସକାଳୁ ଉଠିଲେ ଆମେ ବ୍ରଶ କଲେ ପୁଣି ଆପଣ ଖରାବେଳେ ଲଞ୍ଚ କରୁଛନ୍ତି ତାପରେ ବି ଗୋଟେ ଥର ବ୍ରଶ କରିଦେବା, ସନ୍ଧ୍ୟାବେଳେ ବି ଗୋଟେ ଥର ବ୍ରଶ କରିଦେବା, ରାତିରେ ଶୋଇବା ପୂର୍ବରୁ ବି ଗୋଟେ ଥର ବ୍ରଶ କରିଦେବା। କହିଲେ ବି ଆମର ପାଟିଟା ସଫା ରହିଲେ ଆଉ ଇନଫେକ୍ସନ ଗୁଡା ହବ ନାହିଁ କିମ୍ବା ଗଳା ବାରମ୍ବାର ବସିବ ନାହିଁ। ଦାନ୍ତର ନୁହେଁ, ଏଇଟା କେବଳ ଦାନ୍ତ ପାଇଁ ବି ନୁହେଁ, ଏହାଦ୍ୱାରା ଆମର ପାଟିର ଯୋଉ ମ୍ୟୁକସ୍ ଲେୟର୍ସ ଅଛି ସେଗୁଡାକର ସୁରକ୍ଷା ହେଇଥାଏ।
ସାର୍ ଓମିକ୍ରନ୍ ପ୍ରଭାବରେ ଯେମାନେ ଆକ୍ରାନ୍ତ ହେଉଛନ୍ତି ଆଉ ଡରିଗଲେଣି ମନ ସେ ଗୋଟେ ମାଇଣ୍ଡସେଟ୍ କରିଗଲାଣି ଯେ ଆମକୁ ଓମିକ୍ରନ୍ ହେବ ସେ ଆଉ ଭଲ ହେବନି ମାନେ ଆପଣଙ୍କ ଆଡଭାଇସ୍ଟା ସକାଳ ସକାଳ ନିହାତି ଭାବରେ କାମ ଦେବ ଭାବୁଛି ଉଷୁମ ପାଣିଟା ବହୁତ ଭଲ ଉଷୁମ ପାଣି ପ୍ଲସ ଆପଣଙ୍କର ଗରମ ଲୁଣ ପାଣି ଏଗୁଡ଼ାକ କାମ ଦେବ। ଆଉ ଯଦି କାଢ଼ା ହିସାବରେ ଯଦି ଆପଣ ନେବାକୁ ଚାହୁଁଛନ୍ତି ତାହେଲେ ଅଦା ରସ ଟିକେ, ଅଦା ଟିକେ, ଗୋଲମରିଚ ଟିକେ, ତେଜପତ୍ର ଟିକେ, ଆଉ ସେଥିରେ ପାରୁଛନ୍ତି ପିପଳି ଗୁଣ୍ଡ ଟିକେ ପକେଇକି ତାକୁ ଯଦି ସିଝେଇ ଦେବେ ଆଉ ସେଥିରୁ ବାହାର କରିକି ସିଝା ପାଣିରୁ 15 ml ଲେଖା ଦିନରେ 2 ଥର ପିଇବେ ତାହେଲେ ବି ଗଳା କୁଆଡ଼େ ଭଲ ହେଇଯିବ ଆରାମସେ। ସାର୍ ମୁଁ ଶୁଣିଛି ସେଥିରେ କାଢ଼ାରେ ପ୍ରାୟତଃ ଲୋକ ଜୁଆଣି ମଧ୍ୟ ପକେଇଥାନ୍ତି। ଜୁଆଣି ପକେଇଲେ ସେଟା ଗୋଟେ ଡାଇଜେଷ୍ଟିଭ ର କାମ କରିବ ଆଉ ଭଲ ବି ଲାଗିବ। ତେବେ ଆମକୁ ପ୍ରାୟତଃ ଥଣ୍ଡାରୁ ବଞ୍ଚିବା ପାଇଁ କାଢ଼ାଟା ପ୍ରସ୍ତୁତ କରିବା ନିହାତି ଦରକାର। ହଁ ହଁ ମୁଁ ଯୋଉ ଏବେ ଯୋଉ ଇନଗ୍ରିଡିଏଣ୍ଟ କହିଲି ସେଇ ଇନଗ୍ରିଡିଏଣ୍ଟ 4ଟା ମିଶେଇକି ଆପଣ କାଢ଼ା କରିପାରିବେ, ଯେମିତିକି ଅଦା, ଗୋଲମରିଚ ଆଉ ପିପଳି ଆଉ ଆପଣଙ୍କର ତେଜପତ୍ର। ତେବେ ଶୀତ ଦିନରେ ତ ଆପଣ ବହୁତ ବଢିଆ କଥା କହିଲେ ଯୋଉଟା ବେଶୀ ଗଳା ସଂକ୍ରମଣ ଥଣ୍ଡାଟା ଦେଖାଯାଇଛି। ସାର୍ ମୁଁ ଦେଖିଛି ବହୁତ ଲୋକ ମାନେ ମତେ ଲାଗୁଛି ପ୍ରାୟ 70% ଉର୍ଦ୍ଧ ଯଦି ଆମେ ପ୍ରତିଶତ ହିସାବରେ ନବା ବହୁତ ଲୋକଙ୍କର କଫ ସମସ୍ୟା ରହୁଛି, କଫଟା ଭଲ ହଉନି। ଆମର ଯୋଉ ବାତ କଫକୁ ଯୋଉ କଣ୍ଟ୍ରୋଲ କରି ଆମର ଯୋଉ ଗ୍ଲାଣ୍ଡ ଇଣ୍ଟେଷ୍ଟାଇନ୍ ଅଛି ବହୁତ ଲୋକ ମୁଁ ଦେଖିଛି ସାର୍ ଖରାପ ହେଇଯାଏ, କଫଟା ହଉଥିବ ଜମା ଭଲ ହବନି, ବାରମ୍ବାର ସେମାନେ କଫ ସିରପ ମଧ୍ୟ ନେଉଥିବେ ଭଲ ହବନି, କଣ ଏଇଟା କ୍ରନିକ ହେଇଗଲେ କଫଟା ଭଲ ହୁଏନି, ଆପଣଙ୍କ ମତ କଣ ରହିବ? ନାଇଁ କ୍ରନିକ ହବା ପୂର୍ବରୁ ହିଁ ଆମେ ତାର ଚେଷ୍ଟା କରିବା, କ୍ରନିକ ହେଇଗଲେ ତା ଟ୍ରିଟମେଣ୍ଟ ତ କରିବାକୁ ପଡ଼ିବ। କ୍ରନିକ ନ ହବା ପାଇଁ ହେଲେ ଆପଣଙ୍କର ମାଇଲ୍ଡ କଫ ହଉ ହେଲା ବେଳକୁ ଆପଣଙ୍କୁ ପିପଳିଟାକୁ ଗୁଣ୍ଡ କରିକିରି ତାକୁ ଟିକେ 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 ଅଳ୍ପ ଅଳ୍ପ କରିକି ଦିନରେ 3 ଥର 4 ଥର ପର୍ଯ୍ୟନ୍ତ ଆମର ଜିଭରେ ପକେଇକିରି ତାକୁ ଯଦି ଧୀରେ ଧୀରେ ତାର ରସଟାକୁ ନବା ତାହେଲେ କାଶଟା କମିଯିବ, କଫଟା ବି କମିଯିବ। ସାର୍ କଫଟା ଯୋଉ ବେଳେ ବେଳେ ରହିଯାଏ ମୋଟା ହେଇଯାଏ ମାନେ କାଶି ଦେଲେ ହିଁ ଗଳି ପଡେ ଛିଣ୍ଡି ଯାଏନି ମାନେ ସ୍ୱର ରହିବ ଦୁଃଖ ଦେଇଥାଏ ଗଳା ମଧ୍ୟ ଆକ୍ରମଣ ହେଇଯାଏ ମାନେ କଫଟା କେମିତି ଛିଣ୍ଡିବ ବୋଲି ଆପଣ ଭାବୁଛନ୍ତି? ତାକୁ ସେମିତି ହେଲେ ଅଦା ସିଝା ପାଣି ପିଇବାକୁ ପଡ଼ିବ। ମାନେ କେତେ ଥର ପିଇବାକୁ ପଡେ ଦିନକୁ? ଦିନରେ 4 ଥର, ପ୍ରାୟ 15 ml ରୁ 25 ml ପର୍ଯ୍ୟନ୍ତ ଦିନରେ 3 ଥରରୁ 4 ଥର ପର୍ଯ୍ୟନ୍ତ ପିଇବାକୁ ପଡ଼ିବ। ତେବେ କ୍ରନିକ ଷ୍ଟେଜ୍ ପୂର୍ବରୁ ଆମକୁ ଟିକେ ମାନେ କେୟାରଫୁଲ ହେଇଗଲେ ଏଇ ରୋଗ ହବନି ବୋଲି ଆପଣ କହୁଛନ୍ତି? ହଁ କ୍ରନିକ ଷ୍ଟେଜ୍ ପୂର୍ବରୁ ଟିକେ କେୟାରଫୁଲ ହେବା ଦରକାର। ଆଉ ଯଦି ବି ହେଇଗଲା ତାହେଲେ ବି ଆୟୁର୍ବେଦିକରେ ବି ବହୁତ ଗୁଡ଼ିଏ ମେଡିସିନ୍ସ ଅଛି, ଆପଣ ଦେଖନ୍ତୁ ଗୋଟେ ମେଡିସିନ୍ ହେଉଛି ବ୍ୟାଘ୍ରି ହରିତକି, ଯେଉଁଟାକି ମାନେ ଆମର ଗଳା ଆଉ କଫ ଏ ଦୁଇଟାକୁ ଠିକ୍ ରଖିଥାଏ, କଫଟାକୁ ପୁରା ବାହାର କରିଦେବ ଆଉ ଗଳାଟାକୁ ବି ଠିକ୍ ରଖିବ। ଆଉ ଗୋଟେ ମେଡିସିନ୍ ଅଛି ଗୁଡ଼ ପିପଳି, ସେଇଟା ବି କାଶ କଫ ଦୁଇଟାକୁ ସେ ବନ୍ଦ କରିବ। ଆଉ ଆଉ ଗୋଟେ ଭଲ ଜିନିଷ ହେଉଛି ତୁଳସୀ ପତ୍ର ବାରମ୍ବାର ଖାଇବେ, 4-5ଟା ଲେଖା ବହୁତ ଚମତ୍କାରୀ ଗୁଣ ଅଛି। ତୁଳସୀଟାକୁ ଆପଣ 4-5ଟା ଲେଖା ତୁଳସୀ ପତ୍ର ସକାଳେ ଥରେ, ଖରାବେଳେ ଥରେ, ସଞ୍ଜ ପୂର୍ବରୁ ଥରେ, 3-4ଟା ଲେଖା ତାକୁ ଚୋବେଇ ଚୋବେଇ ଖାଇଦେବେ, ବହୁତ ବଢିଆ କାମ ଦେବ। ମାନେ କ୍ରନିକ ଷ୍ଟେଜ୍ ପୂର୍ବରୁ ମାନେ ଆମେ କେୟାରଫୁଲ ହେଇଯିବ। ତେବେ ସବୁରି ମୂଳରେ ଗୋଟେ କଥା ଆସୁଛି ସାର୍, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର। ହଁ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର, କିନ୍ତୁ ସମସ୍ତେ ପ୍ରିଭେନ୍ସନ୍ କୁ ସାର୍ ମାନୁନାହାନ୍ତି। ଏବେ ତ ମାନେ ଯୁଗଟା ଅତ୍ୟାଧୁନିକ ହେଇଗଲେ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ନିଜର ଦେହ କଥା ଭାବିବା ପାଇଁ ବେଳ ହଉନି। କିନ୍ତୁ ଆମେ ଏମିତି କଣ କରିବା ଉଚିତ ଆମ ଖାଦ୍ୟପେୟରେ, ଏମିତି ସବୁଦିନ କୋଉ ଆଇଟମ୍ ରହିବା ଉଚିତ, କୋଉ ଫୁଡ୍ ରହିବା ଉଚିତ ଯାହାଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢିବ ଆଉ ଆମେ ରୋଗ ହବା ରୋଗୀ ହେବା ପୂର୍ବରୁ ନିଜକୁ ସେଥିରୁ ଦୂରେଇ ଦେଇପାରିବା? ଦେଖନ୍ତୁ ଆମର ପ୍ରଥମ ଜିନିଷ ହେଲା ସକାଳୁ ଉଠିଲା ପରେ ଯୋଉ ବ୍ରେକଫାଷ୍ଟ ନେଉଛେ, ବ୍ରେକଫାଷ୍ଟରେ ଆମର ପୁରା ସାଟିସ୍ଫାକ୍ସନ୍ ଆସିବା ଦରକାର ଯେ ମୁଁ ପୁରା ଖାଇଲି, ଏଇଭଳିଆ ସାଟିସ୍ଫାକ୍ସନ୍ ଆସିବା ଦରକାର। ଆଉ ବ୍ରେକଫାଷ୍ଟରେ ସବୁବେଳେ ଆମର ସପୋଜ୍ ଧରନ୍ତୁ କିଏ ରୁଟି ଖାଇଲା କିମ୍ବା କିଏ ଇଡ଼ଲି ଖାଇଲା କି ଯାହା ବି ଖାଇଲା, କିନ୍ତୁ ଛଣା ଜିନିଷ ତ ମୁଁ ମୋଟେ ଆଡ଼ଭାଇସ୍ କରିବି ନାହିଁ। ଆଉ ସେଇସବୁ ଜିନିଷ ଗ୍ରୀନ୍ ଭେଜିଟେବୁଲ୍ ତରକାରୀ ଗୋଟେ କିମ୍ବା ସନ୍ତୁଳା ଗୋଟେ କରିକିରି ଖାଇବେ, ତା ସାଙ୍ଗରେ ରୁଟି 2 ପଟ କି 4 ପଟ ଖାଇବେ, ଏକଦମ ସାଟିସ୍ଫାକ୍ସନ୍ ଲାଗିଲା ଭଳିଆ ଖାଇବେ। ପର୍ଟିକୁଲାରଲି ଗ୍ରୀନ୍ ଭେଜିଟେବୁଲ୍ଟାକୁ ମୁଁ ବେଶୀ ପ୍ରିଫର କରିବି, ଯେମିତିକି ଆପଣଙ୍କର ଜହ୍ନି, ଭେଣ୍ଡି, ପୋଟଳ, କଲରା, କଦଳୀ, ଏଇ ଟାଇପ୍ର ଜିନିଷ ଗୁଡ଼ାକ ଗ୍ରୀନ୍ ଭେଜିଟେବୁଲ୍, ଗ୍ରୀନ୍ ଭେଜିଟେବୁଲ୍ସଟା ଖାଇବା ନିହାତି ଦରକାର। ଆଉ ଯଦି ପାରୁଛନ୍ତି ତାହେଲେ ଗ୍ରୀନ୍ ଭେଜିଟେବୁଲ୍ର ସୁପ୍ କରିକିରି ଖାଇଲେ ବି ଭଲ, ମାନେ ଖାଲି ପେଟରେ ଖାଲି ପେଟରେ ସୁପ୍ଟା, ମାନେ ତାକୁ ସବୁତକ ପନିପରିବା ସିଝେଇ ଦେବେ, ସିଝେଇ ଦେଇକି ତାକୁ ଚକଟି ଦେବେ, ଚକଟି ଦେଲେ ସେ ପୁରା ଗୋଟେ ସୁପ୍ ଟାଇପ୍ର ହେଇଯିବ, ତାକୁ ହିଁ ଖାଇବେ। ସାର୍ ବହୁତ ଲୋକ ସକାଳୁ ଉଠିଲା ମାନେ ଚାହା ପିଅନ୍ତି, ନା ଖାଲି ପେଟରେ ଚାହା ପିଇବାଟାକୁ ମୁଁ ଆଡ଼ଭାଇସ୍ କରିବିନି,
ଖାଲି ପେଟରେ ଚାହା ପିଇଲେ କ'ଣ ହେଉଛି ନା, ଦେଖନ୍ତୁ ଖାଲି ପେଟରେ ଚାହା ପିଇଦେଲେ ଆପଣଙ୍କର ଯୋଉ ଇଣ୍ଟେଷ୍ଟାଇନ୍ରେ ଯୋଉ ମ୍ୟୁକସ୍ ଅଛି ସେ ଗରମ ବାଜିବା ଫଳରେ, ଆଉ ଚାହା ଦେହରେ ବି କିଛି ପରିମାଣରେ ନିକୋଟିନ୍ ରହୁଛି ଯୋଉଟାକି ଯାଇକିରି ଆମର ମ୍ୟୁକସ୍ ମେମ୍ବ୍ରେନ୍କୁ ଡ୍ୟାମେଜ୍ କରେ, ଆଉ ଗ୍ୟାଷ୍ଟ୍ରାଇଟିସ୍ ହେବାର ଚାନ୍ସେସ୍ ବଢ଼ିଯାଏ। ତେଣୁକରି ଜଳଖିଆ କରିସାରିଲା ପରେ ଚା ଟିକେ ପିଇବାଟା ଭଲ। ଖାଲି ପେଟରେ ଚା ପିଇବାକୁ ଆପଣ ପରାମର୍ଶ ଦଉନାହାନ୍ତି? ନା ଯେଉଁମାନେ ଯେ ଶୁଣୁଥିବେ, ମାନେ ବହୁତ ଲୋକ, ମତେ ଲାଗୁଛି 90% ପିପୁଲ ଯେଉଁମାନେ ଶୁଣୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଖାଲି ପେଟରେ ହିଁ ଚା ପିଇବା ଅଭ୍ୟାସ ଜାରି ହଁ, ରଖିଥାନ୍ତି। ବହୁତ ଲୋକ ତ ସେଦୂରୁ ଉଠୁ ଉଠୁ ଚା ପିଅନ୍ତି। ସାର୍ ମୁଁ ଶୁଣିଛି ଗ୍ରୀନ ଟି ବହୁତ କାମ ଦିଏ, ଯୋଉଟାକୁ ଆମେ କ୍ଷୀର ଚା ପକେଇଲେ ସିନା ଆମର ଟିକେ ଡାଇବେଟିସ ହେବାର ସମ୍ଭାବନା ଥାଏ, କାରଣ ଏଥିରେ ଆମେ ଅମୁଲ ଆଡ୍ କରିଥାଉ, ଚିନି ଆଡ୍ କରିଥାଉ। ଆପଣ ଗ୍ରୀନ ଟି ବାବଦରେ କ'ଣ କହିବେ? ଗ୍ରୀନ ଟି ତ ଏକଦମ ଏକ୍ସେଲେଣ୍ଟ କାମ କରେ। ଆଜ୍ଞା ଠିକ ଅଛି ସାର୍, ମାନେ ଆପଣ ବ୍ରେକଫାଷ୍ଟ କଥା ବହୁତ ସୁନ୍ଦର କହିଦେଲେ, ମାନେ ଆପଣଙ୍କର ଅର୍ଥରେ ଗୋଟେ ଫାଇବ୍ରସ ଫୁଡ୍, ତନ୍ତୁଜାତୀୟ ଖାଦ୍ୟ ଖାଇବା ଆମ ନିହାତି ଦରକାର, ନିହାତି ନିହାତି। ସେଥିରେ ରୋଗ ପ୍ରତିରୋଧକ ଶକ୍ତି ଅଛି ବୋଲି ଆପଣ ଭାବୁଛନ୍ତି? ହଁ, ବହୁତ ରୋଗ ପ୍ରତିଶୋଧକ ପ୍ରତିରୋଧକ ଶକ୍ତି ଏହାର ଅଛି ସାର୍। ଆମ ଶରୀରର ଗୋଟେ ମାନେ ଭାଇଟାଲ ଅର୍ଗାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ପାନକ୍ରିଆସ। ପାନକ୍ରିଆସ ରୋଗ ଏବେ ବହୁତ ମାତ୍ରା ଦେଖାଯାଉଛି, ସେଥିରୁ ମାନେ କାହାର ପାନକ୍ରିଆସ ଡ୍ୟାମେଜ୍ ହେଇଯାଉଛି, କାହାର ପାନକ୍ରିଆସ କଟା ହେଇଯାଉଛି। ତେବେ ପାନକ୍ରିଆସ କୁ ସୁସ୍ଥ ରଖିବା ପାଇଁ ଆମକୁ କ'ଣ କରିବା ଆବଶ୍ୟକ? କାରଣ ପାନକ୍ରିଆସ ଯଦି ଆମ ଦେହରେ ନ ରହିବ, ଡାଇବେଟିସ ହେବା ଆରମ୍ଭ କରିଥାଏ, ଯୋଉ ଆମର ଚାଇଲ୍ଡ ହେବ ଲାଙ୍ଗର ହ୍ୟାଣ୍ଡ ସେଲ, ତେଣୁକରି ପାନକ୍ରିଆସ ଟାକୁ ସୁସ୍ଥ ରଖିବା ନିହାତି ଦରକାର। କିନ୍ତୁ ଆଜିକାଲି ଯୁବପିଢି ମାନେ ମାନେ ଆଲକୋହଲର ଶିକାର ହେଇ ମାନେ ଅତ୍ୟଧିକ ମସଲା ଜାତୀୟ ଖାଦ୍ୟ ଖାଇ ପାନକ୍ରିଆସ କୁ ବାରମ୍ବାର ଖରାପ କରି ବସୁଛନ୍ତି, ଆପଣ ସେ ବାବଦରେ କ'ଣ କହିବେ? ପାନକ୍ରିଆସ ଟାକୁ ଆପଣଙ୍କର ସେଫ କରିବାକୁ ହେଲେ ଏଇ ଯୋଉ ଆମର ମଡର୍ଣ୍ଣ ଯୋଉ ଲାଇଫ ଷ୍ଟାଇଲ ତାକୁ ଟିକେ ଚେଞ୍ଜ ନ କଲେ ତାକୁ ପ୍ରୋଟେକ୍ଟ କରିହେବ ନାହିଁ। ଦେଖନ୍ତୁ ଆଜିକାଲି ପ୍ରାୟତଃ କେତେ ମାନେ ପ୍ରାୟତଃ କାହିଁକି ଦେଖିବାକୁ ଗଲେ ପ୍ରତ୍ୟେକ ଜାଗାରେ ଯେଉଁଠି ପାର୍ଟି ଫଙ୍କସନ୍ ହେଉଛି ସବୁଠି ଆଲକୋହଲର ୟୁଜ୍ ହେଉଛି ପ୍ରାୟତଃ, ସେଠି ଅଳ୍ପ ବହୁତ ସମସ୍ତେ ସେ ନିଅନ୍ତି, ଆଉ କେତେ ଜଣ ରେଗୁଲାର ବି ଆଲକୋହଲ ୟୁଜ୍ କରନ୍ତି। ଯେଉଁମାନେ ଆଲକୋହଲ ରେଗୁଲାର ୟୁଜ୍ କରନ୍ତି ସେମାନଙ୍କର ପାନକ୍ରିଆସ ଉପରେ ତାର ପ୍ରେସର ପ୍ରଭାବ ପଡ଼ିଥାଏ, ଯାହାଫଳରେ ପାନକ୍ରିଆସ ୱିକ୍ ହେଇଯାଏ କିମ୍ବା ଡ୍ୟାମେଜ୍ ବି ହେଇଯାଏ। ଆଉ ଏକ୍ସେସ୍ ଡ୍ରିଙ୍କିଂଟା ବି ପାନକ୍ରିଆସ ଡ୍ୟାମେଜ୍ର ଗୋଟେ କଜ୍ ହୋଇଥାଏ। ଆଉ ପାନକ୍ରିଆସକୁ ଆପଣଙ୍କୁ ଯଦି ପ୍ରୋଟେକ୍ଟ କରିବାର ଅଛି ତାହେଲେ ମୁଁ ଯେଉଁ କହିଲି ଗ୍ରୀନ୍ ଭେଜିଟେବୁଲ, ଗ୍ରୀନ୍ ଭେଜିଟେବୁଲ ହିଁ ଆପଣଙ୍କୁ ହେଲ୍ପ କରିପାରିବ। ଆଜ୍ଞା, ତାମାନେ ଆମକୁ ସବୁବେଳେ ଗ୍ରୀନ୍ ଭେଜିଟେବୁଲ ଖାଇଲେ କୌଣସି ପ୍ରକାର ରୋଗ ହେବନି, ରୋଗର ଆଶଙ୍କାଟା ଏଡ଼େଇ ଦେଇପାରିବା ଆମେ? ନିହାତି। ଓକେ, କାରଣ ଏବେ ତ ଗ୍ୟାଷ୍ଟ୍ରାଇଟିସ ଗୋଟେ ମୁଖ୍ୟ ସମସ୍ୟା ହେଇଗଲାଣି, କାହାର ପେଟ ଠିକ ରହୁନି, କାହାର ମନ ଠିକ ରହୁନି, କାରଣ ମସ୍ତିଷ୍କ ମଧ୍ୟ ଠିକ ରହୁନି ସାର୍। ଆୟୁର୍ବେଦିକରେ ଆୟୁର୍ବେଦିକ ମେଡିସିନରେ ମନକୁ ଏବଂ ବ୍ରେନକୁ ସୁସ୍ଥ ରଖିବା ପାଇଁ କିଛି ଉପଚାର ଅଛି କି? ଅଛି, ଆୟୁର୍ବେଦିକରେ ତାର ଯୋଗ ବୋଲି ଗୋଟେ ଅଛି ଆମର, ଆପଣ ଜାଣିଥିବେ ଯୋଗଟାକୁ କଲେ ସେଟା ଆପଣଙ୍କର ବ୍ରେନଟାକୁ କନସେନଟ୍ରେଟ ରଖେ ଆଉ ମନଟାକୁ ସ୍ଥିର ରଖେ। ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକିରି ବ୍ରାହ୍ମ୍ୟ ମୁହୂର୍ତ୍ତରେ, ବ୍ରାହ୍ମ୍ୟ ମୁହୂର୍ତ୍ତ ମାନେ ଆପଣଙ୍କର ସେଇ 5ଟା ପୂର୍ବରୁ ଯଦି ଉଠିକିରି କରିପାରିବେ ଯୋଗଟା ତାହେଲେ ବହୁତ ଭଲ। ଆଉ ଯୋଗ ବିଷୟରେ ତ ଆମର ରାମଦେବ ବାବା ତ ଯୋଗ ବିଷୟରେ ବହୁତ କହିଛନ୍ତି, ଆଉ ତାଙ୍କର ବି ଯୋଉ ବହୁତ କ୍ୟାସେଟ୍ ଅଛି ସେ ଯୋଉ ଯୋଗ ଆଉ ପ୍ରାଣାୟାମ ବିଷୟରେ କହନ୍ତି, ସେଗୁଡାକ ବହୁତ ଉପକାରୀ ହୁଏ। କିନ୍ତୁ ସାର୍ ଆଜିକାର ଯୁବପିଢି ଯୋଗ କରୁନାହାନ୍ତି, କିନ୍ତୁ ତଥାପି ଯୋଗ ଦିବସ ପାଳନ କରାଯାଉଛି ଜୁନ 21ରେ, ଆଉ ନିଜେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ କରିବାର ଗୋଟେ ରେକର୍ଡ ସୃଷ୍ଟି କରିଛନ୍ତି ସାରା ବିଶ୍ୱରେ। ହଁ, ଯୋଗର ତ ଗୁରୁ ହେଲା ଆମର ଭାରତ ବର୍ଷ। ଆଜ୍ଞା, ଆଉ ଆମେ ଯଦି ଆମ ପରମ୍ପରାକୁ ଭୁଲିଯିବା ଆମକୁ ଆଉ କିଏ ସାହାଯ୍ୟ କରିବ? ପରମ୍ପରା କଥା ଉଠିଲା ମାନେ ଆମେ ନିହାତି ଜାଣିବା ଚାହିଁ, କାରଣ ପରମ୍ପରା ଠାରୁ ମାନେ ଆମ ସଂସ୍କୃତି ଠାରୁ ଯୁବପିଢି ଏବେ ଦୂରେଇ ଯାଉଛି, ଆପଣଙ୍କ ମତ କ'ଣ ରହିବ? ନାଇଁ, ଆଡ଼ଭାନ୍ସ ହେବାଟା ବି ତ ଦରକାର, କିନ୍ତୁ ଦୂରେଇ ଯିବାଟା ଉଚିତ ନୁହେଁ। ସବୁବେଳେ ପରମ୍ପରାଟାକୁ ଧରିକି ରଖିଥିବା ଦରକାର, ଯେମିତିକି ଆମେ ରହୁଛେ ଆମ ଘର ଭିତରେ, ଆମର ବାପା ପ୍ରତି ଆମର କର୍ତ୍ତବ୍ୟ କ'ଣ, ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ, ପୁଅ ହିସାବରେ ବାପା ହିସାବରେ ପୁଅଠୁ କ'ଣ ଆଶା କରିବେ, ଏସବୁ ଜିନିଷ ଗୁଡ଼ାକ ନିହାତି ରହିବା ଦରକାର। ମନ୍ଦିର ଯିବା ଦରକାର କିମ୍ବା ଯେକୌଣସି ଆମେ ପୂଜାସ୍ଥଳକୁ ଯିବା ଦରକାର, ଆଉ ଟିକେ ଭଗବତ ବିଶ୍ୱାସୀ ହେବା ଦରକାର, ଏଗୁଡ଼ାକ ନିହାତି ଦରକାର। ଏଇସବୁ କଲେ ମନରେ ବହୁତ ଶାନ୍ତି ଆସିଥାଏ। ଆପଣ ବହୁତ ସୁନ୍ଦର ସଜେସନ ଦେଲେ, ଯୋଗଟା କୁହାଯାଏ ଯୋଗଟା ଈଶ୍ୱରଙ୍କ ସହିତ କରେ ଆମକୁ ଯୋଡ଼ିଥାଏ ବୋଲି। ହଁ, ନିଶ୍ଚୟ ନିଶ୍ଚୟ, ସିଏ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ମାଧ୍ୟମ। ଆମେ ଯେମିତି ଛାତ ଉପରକୁ ଯିବା ପାଇଁ ହେଲେ ସିଡ଼ି ଗୋଟେ ଆମର ମାଧ୍ୟମ, ସେମିତି ଯୋଗ ହଉଛି ଗୋଟେ ଈଶ୍ୱରଙ୍କୁ ପାଇବା ପାଇଁ ଗୋଟେ ମାଧ୍ୟମ। ଆଉ ଆମର ଯିଏ ଯୋଗ ଗୁରୁ ପତଞ୍ଜଳି ଯିଏ ପ୍ରଥମେ ଯୋଗକୁ ଭାରତ ବର୍ଷକୁ ଆଣିଥିଲେ, ସେ ମଧ୍ୟ ଯୋଗ କରି ଈଶ୍ୱରଙ୍କୁ ପ୍ରାପ୍ତ କରିଥିଲେ ବୋଲି ଆମେ ଶୁଣିଛୁ।
ସାର୍ ଆପଣ ତ ଏତେ କଥା ଆୟୁର୍ବେଦିକ ବିଷୟରେ କହିଥିଲେଣି, ମୁଁ ଶୁଣିଛି ସାର୍, କେତେ ସତ କେତେ ମିଛ ଜାଣିନି, ଆୟୁର୍ବେଦିକ ମେଡିସିନ ସମସ୍ତଙ୍କୁ ସୁଟ୍ କରେନି, କିଛି ଲୋକଙ୍କୁ ଏଲୋପାଥି ସୁଟ୍ କରେ, କିଛି ଲୋକଙ୍କୁ ହୋମିଓପାଥି ସୁଟ୍ କରେ, ଆଉ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଥାଏ ଆଫ୍ଟର 35 କି ଆଫ୍ଟର 50, ଆୟୁର୍ବେଦିକ ମେଡିସିନ ସମସ୍ତଙ୍କୁ ସୁଟ୍ କରେନି, ସତ ନା ମିଛ? ନାଇଁ ନାଇଁ ସୁଟ୍ କରେ, କିନ୍ତୁ କଥା କ'ଣ ହେଉଛି ନା, ଏଗୁଡ଼ାକ 100% ହର୍ବାଲ ଜିନିଷ, ଯାହାଫଳରେ କି ମାନେ ଏଜ୍ ଅନୁସାରେ ହର୍ବାଲ ଜିନିଷକୁ ଡାଇଜେଷ୍ଟ କରିକିରି ତାକୁ ତାର ଏଫେକ୍ଟ ପାଇବାଟା ଟିକେ କମିଯାଏ, କାମ କରେନି କଥା ନାହିଁ। କାରଣ ପ୍ରତ୍ୟେକ ଜିନିଷ ଯାହା ଆମେ ଖାଏ ସେଗୁଡ଼ାକ ବି ଗୋଟେ ଗୋଟେ ମେଡିସିନ ଧରନ୍ତୁ, କିମ୍ବା ମେଡିସିନ ବି ଧରନ୍ତୁ, ସେଗୁଡ଼ାକୁ ଆମେ ରେଗୁଲାର ବି ୟୁଜ୍ କରୁଛେ। ଯେମିତିକି ଘରେ ଆମେ ଫୁଟଉଛେ, ଜିରା ଫୁଟଉଛେ, ଧନିଆରେ ମସଲା ତିଆରି କରୁଛେ, ପାନମୋହରରେ ମସଲା ତିଆରି କରୁଛେ, ସେଇଗୁଡ଼ାକୁ ନେଇକିରି ଆମେ ଔଷଧ ବି ତିଆରି କରୁଛେ। ତେଣୁକରି ଔଷଧ ଆଉ ଖାଦ୍ୟ ଭିତରେ କିଛି ଫରକ ନାହିଁ, କିନ୍ତୁ ତାକୁ କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ମିଶେଇକିରି ତାକୁ ବ୍ୟବହାର କଲେ ସେ ଔଷଧ, କିଛି ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ମିଶେଇକିରି ତାକୁ ତିଆରି କଲେ ସେ ଖାଦ୍ୟ। ଆଜ୍ଞା, ତେଣୁକରି ମାନେ ହର୍ବାଲ ପ୍ରଡକ୍ଟ ଗୁଡା ଟିକେ ଡେରିରେ ସୁଟ୍ କରେ ବୋଲି ଆପଣ କହୁଛନ୍ତି? ହଁ ନାଇଁ, ୟଙ୍ଗର ଏଜ୍ରେ ତ ସେଟା ମାନେ ଆମ ପେଟ ଭିତରକୁ ଗଲେ ଡାଇଜେଷ୍ଟ ହେଇକି ସାଙ୍ଗେ ସାଙ୍ଗେ ଆସିମିଲେସନ ହେଇକିରି ସେ ତାର କାମ ଦେଖେଇ ଦିଏ, କିନ୍ତୁ ଯେତେବେଳେ ଆମର ବୟସ ବଢି ବଢି ଯାଏ, ଆମର ପ୍ରତ୍ୟେକ ଅଙ୍ଗ ଗୁଡ଼ା ବି ବୟସ ଅନୁସାରେ ଟିକେ ଶିଥିଳ ହେଇଯାଏ, ଯାହାଫଳରେ କି ମାନେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଖାଇବା ସେଗୁଡ଼ାକ ସେ ଭିତରକୁ ଯାଇକିରି ଆମର ସେ ବଡିରେ ଆସିମିଲେଟ୍ କରିକିରି ତାପରେ କାମ କରିବାଟା ଟିକେ ଡେରି ହୁଏ, କିନ୍ତୁ କାମ କରେ, ଲେଟର ଏଜ୍ରେ ଟିକେ ଲେଟ୍ ହବ। ଓକେ, ଆଫ୍ଟର 50 ଆମେ ଚାଉଳ ମଧ୍ୟ ପ୍ରତ୍ୟାହାର କରିବା ଦରକାର, ମାନେ ଭାତ ଖାଇବା ମଧ୍ୟ ବନ୍ଦ କରିଦେବା ଦରକାର? ନାଇଁ, କିଛି ଆବଶ୍ୟକ ନାହିଁ, ସେମିତି ଆପଣ ଭାତ ସବୁବେଳେ ବି ଖାଇପାରିବେ। ସାର୍, ମାନେ ବହୁତ ବଡ଼ ବଡ଼ ମାନେ ଯେଉଁମାନେ ସେଲିବ୍ରିଟିଜ୍ ମାନେ ଯେଉଁମାନେ ସୁସ୍ଥ ରହିବାକୁ ଚାହାନ୍ତି ଆଉ ଯୋଗ କରନ୍ତି ଫିଟ୍ ରହିବାକୁ ଚାହାନ୍ତି, ଯେମିତିକି ଆପଣ ଶୁଣିଥିଲେ ସାକ୍ଷାତକାରରେ ଅମିତାଭ ବଚ୍ଚନ ନିଜେ କହିଥିଲେ ଆଫ୍ଟର 50 ମୁଁ ଭାତ ଖାଇବା ବନ୍ଦ କରିଦେଇଥିଲି। ଭାତ ଖାଇବା ବନ୍ଦ କରିଦେଇଥିଲେ ଇନ୍ ଦି ସେନ୍ସ ସେଥିରେ କାର୍ବୋହାଇଡ୍ରେଟ୍ସ ବେଶୀ ଅଛି, ସୁଗାର, ହଁ ସୁଗାରଟା ବଢ଼ିଯିବ କାଳେ, ସେ ପ୍ରିକସନ୍ସ ପାଇଁ ସେ ବନ୍ଦ କଲେ ଇଟ୍ ଇଜ୍ ଗୁଡ୍, ମୁଁ ମନା କରୁନି, ସେ ଠିକ୍ ଅଛି, କିନ୍ତୁ ଯାହାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ସେ କାହିଁକି ବନ୍ଦ କରିବ? ନିହାତି ଭାବରେ, ତେବେ ଆମେ ଆମ ଲାଇଫ ଷ୍ଟାଇଲଟାକୁ ଟିକେ ଚେଞ୍ଜ କରିବା ଦରକାର, କାରଣ ସମସ୍ତଙ୍କ ଲାଇଫ ଷ୍ଟାଇଲ ମଧ୍ୟ ଭିନ୍ନ, ବହୁତ ଲୋକ ଭାତ ଖାଇ ମଧ୍ୟ ସୁସ୍ଥ ଅଛନ୍ତି, ବହୁତ ଲୋକ ରୁଟି ଖାଇ ମଧ୍ୟ ସୁସ୍ଥ ଅଛନ୍ତି, ଯାହାକୁ ଯୋଉଟା ସୁଟ୍ କଲା। କାରଣ ପଞ୍ଜାବରେ ତ ବହୁତ ଲୋକ ବର୍ତ୍ତମାନ ରୁଟି ବି ଖାଆନ୍ତି, ଆଉ ଓଡ଼ିଶାରେ ବହୁତ ଲୋକ ଭାତ ହିଁ ଖାଆନ୍ତି, କାରଣ ଓଡ଼ିଶାଟା ଗ୍ରୀଷ୍ମ ପ୍ରଧାନ ଦେଶ, ଆମର ଭାତଟା ବେଶୀ ଚଳେ। ହଁ, ଭାତଟା ବେଶୀ ଚଳେ। ସାର୍, ଦହି ଖାଇବାଟା କେତେ ମାତ୍ରା ଜରୁରୀ? ସମସ୍ତେ କହନ୍ତି ଦହି ଯେଉଁମାନେ ଅଧିକା ଖାଆନ୍ତି ତାଙ୍କର ଇମ୍ୟୁନିଟି ପାୱାର ଅଧିକା ବଢ଼ିଥାଏ, ମସ୍ତିଷ୍କ ସୁସ୍ଥ ରହିଥାଏ, ଆଉ ବ୍ରେନ୍ଟା ସବୁବେଳେ କୁଲ ଥଣ୍ଡା ହେଇକି ରହିଥାଏ। ଦହିଟା ବି ଗୋଟେ ଭଲ ଜିନିଷ, ଆମର ଯେଉଁ ପଞ୍ଚାମୃତ ଅଛି, ପଞ୍ଚାମୃତ ଭିତରୁ ସିଏ ଗୋଟେ ଅମୃତ, ଅମୃତ କେବେ ହେଲେ ବି ଖରାପ କାମ କରେ ନାହିଁ। ଓକେ ସାର୍, ଆପଣ ବହୁତ ସୁନ୍ଦର ସୁନ୍ଦର ହେଲ୍ଥ ଟିପ୍ସ ଦେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ତ ଡାକ୍ତର ହିସାବରେ ବେଶ ଖ୍ୟାତି ଅର୍ଜନ କରିଦେଇଛନ୍ତି, ଆପଣଙ୍କ ପାଖକୁ ଯେ ରୋଗୀ ଆସନ୍ତି, ମୁଁ ଶୁଣିଛି ସେମାନେ ଗୋଟେ ଥରେ ଆସିଲେ ମାନେ ସୁସ୍ଥ ହେଇଯାନ୍ତି, ତାଙ୍କୁ ବାରମ୍ବାର ଆସିବାକୁ ପଡ଼େନି। ଓକେ, ତେବେ ଆମେ ଆପଣଙ୍କର ଟିକେ ବ୍ୟକ୍ତିଗତ ଜୀବନକୁ ଆସିବା, ସମସ୍ତେ ଜାଣିବାକୁ ଚାହୁଁଥିବେ ଡକ୍ଟର ଅକ୍ଷୟ ମିଶ୍ରଙ୍କର ମାନେ ଜନ୍ମସ୍ଥାନଟା କୋଉଠି, କେମିତି କ'ଣ ଆପଣଙ୍କ ସ୍କୁଲିଂ କୋଉଠି ଥିଲା, ଆପଣ କୋଉଠି ମେଡିକାଲ ପଢୁଥିଲେ, ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ। ଆକ୍ଚୁଆଲି ମୋର ଜନ୍ମସ୍ଥାନ ହେଉଛି ପୁରୀ। ଆଜ୍ଞା, ମୋର ବାପା ସିଏ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ ପ୍ରିନ୍ସିପାଲ ଥିଲେ, ଡକ୍ଟର ଘନଶ୍ୟାମ ମିଶ୍ର। ମୁଁ ସେଇଠି ସିଏ ପ୍ରିନ୍ସିପାଲ ଥିବା ବେଳରେ ମୁଁ ସେଇଠି ଜନ୍ମ ହୋଇଥିଲି, ଆଉ ମୋର ଜନ୍ମ ହେଉଛି 1961 ମସିହା। ଆଜ୍ଞା, ଆଉ ତାପରେ ମୋର ବାପା ଜଣେ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ସେ ରାଷ୍ଟ୍ରପତି ଆମର ଡକ୍ଟର APJ ଅବଦୁଲ କଲାମଙ୍କ ସମୟରେ ସେ ପାଇଥିଲେ 2006 ମସିହାରେ। ଥ୍ୟାଙ୍କ ୟୁ। ଆଉ ତାଙ୍କର ଗାଇଡ଼ାନ୍ସରେ ମୁଁ ସବୁବେଳେ ଚାଲିଥିଲି, ଆଜି ତ ସେ ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକଟି କଥା, ତାଙ୍କର ପ୍ରତ୍ୟେକ ଉପଦେଶ ମୋର ସବୁବେଳେ ମନେ ପଡ଼ୁଛି। ଆଉ ମୋର ମନେ ପଡ଼ୁଛି ଯେତେବେଳେ ମୁଁ ମେଡ଼ିକାଲ ପାଇଲି, ଆଉ ମୁଁ ବରହମପୁର KTS ଆୟୁର୍ବେଦିକ କଲେଜରେ ପାଠ ପଢ଼ିଥିଲି, ଆଉ ସେ ସମୟରେ ମୋର ଚାକିରି ଯେତେବେଳେ ଆସିଲା, ମୁଁ ବାପାଙ୍କୁ କହିଥିଲି, ବାପା ମୋର ଚାକିରି ଆସିଗଲା ମୁଁ ଯାଉଛି, କହିଲେ ଆରେ ବାପା ମୋର ଗୋଟେ ବର୍ତ୍ତମାନ ଆୟୁର୍ବେଦିକ ମେଡ଼ିସିନ ତିଆରି କମ୍ପାନୀ ଅଛି, ସେଇଟାକୁ ତୁ ଛାଡ଼ିକିରି ଗଲେ କେମିତି ହବ? ସେ ଯେଉଁ ଫ୍ୟାକ୍ଟ୍ରିଟା କରିଛନ୍ତି ତାର ନାଁ ହେଉଛି ନ୍ୟାସନାଲ ଆୟୁର୍ବେଦିକ ଫାର୍ମାସି।
ବହୁତ ବଡ ଇନିସିଏଟିଭ ନେଇଛନ୍ତି ଆପଣ ବାପା ମାନେ ଆଉ ଥରେ ଶ୍ରଦ୍ଧାଞ୍ଜଳି ଆଉ ଏତେ ବଡ ମହାନାତ୍ମାଙ୍କ ପୁତ୍ର ମାନେ ଆପଣ ଭିତରେ ସେଠି ମହାନତା ବଜାୟ ରହିଛି। ତାପରେ ସିଏ ମତେ କହିଲେ ନାଇଁ ତୁ ଚାକିରି କରନା ଏଇଟା ବୁଝୁ। ମୁଁ କହିଲି କହିଲା ନାଇଁ ନା ତମେ ବର୍ତ୍ତମାନ ତ ପୁରା ଫୁଲ ଆକ୍ଟିଭ ଅଛ, ତମେ ତମର କାମ କର, ଆଉ ଯେତେବେଳେ ମୋର ଆବଶ୍ୟକତା ପଡ଼ିବ ମୁଁ ଚାକିରି ଛାଡ଼ି ଦେଇକି ଆସିବି, ଏ ସଂସ୍ଥା ବୁଝିବି, ଏଇଟା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ସିଏ ତାପରେ ମୋତେ 2012 ମସିହାରେ କହିଲେ ନାଇଁ ବାପା ମୁଁ ଆଉ ପାରିବିନି ତୁ ଆସ ଏଠି। ମୁଁ ତାକୁ ଛାଡ଼ି ଦେଇକି ଆସିକି ବର୍ତ୍ତମାନ ଏଇ ତାଙ୍କର ଏଇ ସଂସ୍ଥାକୁ ବୁଝୁଛି। ଆଉ ଲୋକଙ୍କର ଉପକାର ପାଇଁ ସେତେ ବଡ ସଂସ୍ଥା ତିଆରି କରିଦେଲେ, ଏବେ ଆପଣ ତାଙ୍କର ମାନେ ଦାୟିତ୍ୱ ନେଇଛନ୍ତି ଆଉ ଆପଣଙ୍କ ପାଇଁ ବହୁତ ଲୋକ ମଧ୍ୟ ଆରୋଗ୍ୟ ଲାଭ କରୁଛନ୍ତି, ସେଟା ବହୁତ ବଡ କଥା ସାର। ଓକେ, ତ ଆମେ ବହୁତ କଥା ହେଇସାରିଲାଣି ଆୟୁର୍ବେଦିକ ଜୀବନ ବିଷୟରେ, ଆପଣ ବ୍ୟକ୍ତିଗତ ଜୀବନ ବିଷୟରେ, ଆପଣଙ୍କର ଆପଣ ମେଡିକାଲ ସାଇନ୍ସ ପଢୁଥିଲେ କହିସାରିଲେଣି, ପୋଷ୍ଟିଂ ପାଇଥିଲେ, କିନ୍ତୁ ଆପଣଙ୍କ ବାପାଙ୍କର ଉପଦେଶ ଗ୍ରହଣ କରି ଆପଣ ଗୋଟେ ଏତେ ବଡ ସଂସ୍ଥାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ବହୁତ କଥା ଜାଣିଲେ ସାର। ଏବେ ଆମେ ଟିକେ ସାର୍ ମନୋରଞ୍ଜନ ଭିତରେ ବୁଡ଼ିବା, କାରଣ ଆପଣଙ୍କର ଅଭିନୟ ଜୀବନକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ନିହାତି ସାର୍, ମୁଁ ବି ଦର୍ଶକ ହିସାବରେ କହୁଛି ଆଉ ଗୋଟେ ଆର୍ଜେ ହିସାବରେ କହୁଛି, ଦର୍ଶକ ହିସାବରେ କହୁଛି, ଆପଣଙ୍କ ଅଭିନୟକୁ ବହୁତ ଲୋକ ଗ୍ରହଣ କରିଛନ୍ତି। ଆପଣ ବହୁତ ବଡ ବଡ ଆମର ଯିଏ ଆଗରୁ ଥିଲେ ହର ପଟ୍ଟନାୟକ, ତାଙ୍କୁ ଖଳନାୟକ ହିସାବରେ ଗଣନା କରାଯାଉଥିଲା, ସେମିତି ଅଭିନେତା ହଉଛି ଅସିତ ପତି, ଆପଣ ତାଙ୍କ ସହିତ ବହୁତ କିଛି ମୋମେଣ୍ଟ ସେୟାର କରିଛନ୍ତି, ଆମ ସହିତ କିଛି ମୋମେଣ୍ଟ ସେୟାର କରନ୍ତୁ ସାର। ମୋର ଆକ୍ଚୁଆଲି କଣ ହଉଛି ମାନେ ମୁଁ ଏ ପିକ୍ଚର ଲାଇନ କୁ ଆସିବା ପୂର୍ବରୁ ମତେ ସାତ୍ୟକି ମିଶ୍ରଙ୍କର ମାନେ ପ୍ରଥମ ଦେଖା ପରେ ହିଁ ମୁଁ ଏସବୁ ଜିନିଷକୁ ପାଇଲି। ହେଲେ ବିକ୍ରମାଦିତ୍ୟ ରୋଲ କରି ଘରେ ଘରେ ପରିଚିତ ହେଇ, ହଁ ହଁ ହଁ, ପ୍ଲସ ଆପଣଙ୍କର ଯୋଉ ତୁଳସୀ ସିରିଏଲ ଥିଲା ଫାଷ୍ଟରେ, ସେଥିରେ ତାଙ୍କରି ଥ୍ରୁରେ ମୁଁ ଆସିବା ପାଇଁ ଚାନ୍ସ ପାଇଲି। ତାପରେ ଧୀରେ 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 ସିଏ ମତେ କହିଲେ ଭାଇନା ଟିକେ ଆସନ୍ତୁ ଆମ ଷ୍ଟୁଡ଼ିଓ ଆଡ଼େ ଯିବା, ତାଙ୍କ ଷ୍ଟୁଡ଼ିଓ ଆଡ଼େ ବି ଯାଇଥିଲି। ଷ୍ଟୁଡ଼ିଓରେ ଧୀରେ ଧୀରେ ଅନ୍ୟ କଳାକାର ମାନଙ୍କ ସାଙ୍ଗେ ପରିଚୟ ହେଇଥିଲା, ଏମିତି ସୁଶୀଲ ମିଶ୍ର ତାଙ୍କ ସାଙ୍ଗରେ ବି ପରିଚୟ ହେଇଥିଲା। ତାପରେ ସିଏ ମତେ ସୁଶୀଲ ମିଶ୍ର ଗୋଟେ ପିକ୍ଚର ଅଛି ମାନ୍ୟତା, ଯୋଉଟା କି ବାରିପଦାରେ ସୁଟିଂ ହଉଥିଲା, ଆଉ ସିଏ ମତେ ସେଠି ନେଇକିରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆଉ ସେ ପିକ୍ଚର ଡାଇରେକ୍ସନ୍ ଦେଇଥିଲେ ରଞ୍ଜନ ମିଶ୍ର, ଆଉ ସେଠି ମତେ ହିରୋଇନ୍ର ବାପା କ୍ୟାରେକ୍ଟର କରିବାକୁ ପଡ଼ିଥିଲା। ଆଉ ସେ ସମୟରେ ମତେ ଅସିତ ପତି ଦେଖିଥିଲେ, ଆଉ ସିଏ ମତେ ତାଙ୍କ ନିଜ ଘରକୁ ମତେ ଇନଭାଇଟ୍ କରିଥିଲେ, ତାଙ୍କ ମୁଁ ଆଉ ମୋ ମିସେସ୍ ବି ଯାଇଥିଲୁ, ଆଉ ସେଠି ତାଙ୍କର ଆତିଥ୍ୟ ଗ୍ରହଣ କରିଥିଲୁ। ତାପରେ ଧୀରେ ଧୀରେ ତାଙ୍କ ମୋର ସମ୍ପର୍କ ବହୁତ ଗଭୀର ହେବାକୁ ଲାଗିଲା, ଗଭୀରତର ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟାନ୍ୟ ପିକ୍ଚର ଗୁଡ଼ା ଆସିଲା, ଯେମିତିକି ଆପଣଙ୍କର ଗୋଟେ ଦେଖନ୍ତୁ ମା ର ମମତା, ତାପରେ ଅଶୋକ ପତିଙ୍କର ନିର୍ଦ୍ଦେଶନାରେ ଗୋଟେ ହଉଛି ଲଭ୍ ଟ୍ୟୁସନ୍, ତାପରେ ଲଭ୍ 420 ଆମର ବାପି ଭାଇଙ୍କର, ତାପରେ ଭାବେ ସିନା କହିପାରେ ନା, ସେଥିରେ ଅସିତ ପତିଙ୍କ ନିର୍ଦ୍ଦେଶନାରେ ବି କାମ କରୁଛି, ୟାର ଗଦାରେ କାମ କରିଛି, କିନ୍ତୁ ସେଟା ବର୍ତ୍ତମାନ ସୁଟିଂ ହେଇନାହିଁ, ତାର କେବଳ ମୁହୂର୍ତ୍ତ ହେଇଯାଇଛି। ମୁଁ ଭାବୁଛି ଅଳ୍ପ ଦିନ ଭିତରେ ସେଟା ପୁଣି ଆରମ୍ଭ ହେଇଯିବ। ତା ପରେ ଏଠି ବର୍ତ୍ତମାନ ଏବେ 4 ଦିନ ତଳେ ଗୋଟେ ପିକ୍ଚର କମ୍ପ୍ଲିଟ୍ କଲି, ସେଟା ହଉଛି ଆପଣଙ୍କର ଗଲି ଗଲି ମେ ଚୋର, ଯୋଉଥିରେ ମୁଁ ଆମର ସାଇବର ଇନ୍ସପେକ୍ଟର ଭାବରେ ମୁଁ ଆକ୍ଟିଂ କରିଛି, ପୋଲିସ ଅଫିସର ହିସାବରେ ଆପଣ ଦାୟିତ୍ୱ ତୁଲେଇଛନ୍ତି। ହଁ, କଷ୍ଟ ଟିକେ ଲାଗୁନଥିବ କି, କାରଣ ହାତରେ ଶ୍ୱେତ ଧରି ଯେତେବେଳେ ଆପଣ ସିଷ୍ଟୋଲିକ ଡାଇସ୍ଟୋଲିକ ପ୍ରେସର ମାପୁଥିବେ 120/80 ଅଛି କି ନାହିଁ, ଏ ହାତରେ ମେଡିସିନ ଧରିଥିବେ, ଲୋକଙ୍କ ଗଳା ଚେକ୍ କରୁଥିବେ ସଂକ୍ରମଣଟା କମିଛି କି ନାହିଁ, ସେତେବେଳେ ଗୋଟେ ହାତରେ ବାଡି ଧରି ଟୋପି ଧରି ହ୍ୟାଣ୍ଡ ଅଫ୍। ମୁଁ ପ୍ରକୃତରେ ଏକୁ ବହୁତ ଏନ୍ଜୟ କରେ ଆଜ୍ଞା, କାରଣ ମୋର କଳା ପ୍ରତି ଟିକେ ବହୁତ ଆଗ୍ରହ ଅଛି, ଆଉ ତେଣୁକରି ମତେ ଏଗୁଡାକ ମୋଟେ କଷ୍ଟ ଦିଏନି, ମତେ ବରଂ ଆନନ୍ଦ ଦିଏ ଆଜ୍ଞା। ଆଉ ୟା ସହିତ ଗୋଟେ କଥା କହିବି, ମୋ ସ୍ତ୍ରୀ ସୁନିତା ମିଶ୍ର ସିଏ ବି ଜଣେ କଳାକାର। ଓକେ, ତ ସୁନିତା ମ୍ୟାଡାମ ଯଦି ପ୍ରୋଗ୍ରାମ ଶୁଣୁଥାନ୍ତି, ଜୟଶ୍ରୀ ତରଫରୁ ଢେର ସାରା ପ୍ରତିଭାର ଅଭିନନ୍ଦନ ଶୁଭକାମନା, ଆପଣ ଏତେ ବଡ କଳାକାର, କାରଣ ଆପଣ ଏତେ ସପୋର୍ଟ ଦେଇଛନ୍ତି ବୋଲି ସେତେ ଆଗକୁ ଆସିପାରୁଛନ୍ତି, ଦୁଇଟା ଦାୟିତ୍ୱ ଏକା ସାଙ୍ଗରେ ଭଲ ଭାବରେ ତୁଲେଇ ପାରୁଛନ୍ତି, ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡାମ। ଓକେ ସାର, ଆପଣ ତ ସୁନିତା ମ୍ୟାଡାମ କଥା କହିସାରିଲେଣି, ସେ ବି ମଧ୍ୟ ଆର୍ଟିଷ୍ଟ ବୋଲି ଆପଣ କହିସାରିଲେଣି, ତେବେ ଆପଣ ଚାହୁଁଛନ୍ତି ମ୍ୟାଡାମ ରୋଲ କରନ୍ତୁ ଚଳଚ୍ଚିତ୍ରରେ? ହଁ, ନିହାତି କରିବେ। ଶୁଣନ୍ତୁ, ଏ ଭିତରେ ଆମର ଜଣେ ଆଉ ଜଣେ ନିର୍ଦ୍ଦେଶକ ଅଛନ୍ତି, ଯିଏ ହଉଛନ୍ତି ବାବୁଦା, ସେ ପ୍ରାୟ 40 ଖଣ୍ଡ ପିକ୍ଚର କରିସାରିଲେଣି, ବର୍ତ୍ତମାନ ଯୋଉ ଲାଷ୍ଟ ପିକ୍ଚର କରିଛି ସେଥିରେ ବି ସିଏ ନିର୍ଦ୍ଦେଶନା ଦେଇଛନ୍ତି, ଆଉ ସେଇଥିରେ ମୋର ସ୍ତ୍ରୀ ବି ଆକ୍ଟିଂ କରିଛି।
ବାପରେ ବା, ବହୁତ ହି ବଡ ସୁଖ ଖବର ଆପଣ ଦେଲେ। ଯା ହଉ, ଆପଣଙ୍କର ଯୋଉ ଅଭିନୟ ପ୍ରତି ଯୋଉ ଥିଲା ଉତ୍କଣ୍ଠା ଥିଲା, ଅଭିନୟ ପ୍ରତି ଯୋଉ ଗୋଟେ ଆକର୍ଷଣ ଥିଲା, ଆଉ ତାହା ଆଜି ଆପଣ ଗୋଟେ ଅଭିନେତା ହିସାବରେ ପରିଚିତ କରିପାରିଛି ଆମ ସମସ୍ତଙ୍କ ସାମ୍ନାରେ, ବହୁତ ବଡ କଥା ସାର। ନାଇଁ, ସିଏ ଗୋଟେ ଚେଷ୍ଟା ଚାଲିଛି, ଭଗବାନଙ୍କର ଦୟାରେ ଚାଲିଛି, ଆଉ ଦର୍ଶକ ମାନଙ୍କର ସ୍ନେହ ଶ୍ରଦ୍ଧା ନେଇକିରି ମୁଁ ଚାଲିଛି ନିହାତି ଭାବରେ। ଆଉ କୁହାଯାଏ ଯେ ଡକ୍ଟର ହଉଛନ୍ତି ଦ୍ୱିତୀୟ ଭଗବାନ, ଆଉ ଯେମିତି ଅନୁ କାପୁର ଆମର ଯୋଉ ପ୍ରସିଦ୍ଧ ଆଙ୍କର କହିଥିଲେ, ମଣିଷ ଯଦି ହଉଛନ୍ତି ଭାଗ୍ୟର କଥା, କିନ୍ତୁ କଳାକାର ହେବା ସୌଭାଗ୍ୟର କଥା, ଆଉ ଆପଣ ଡାକ୍ତର କଳାକାର ମାନେ ମହା ସୌଭାଗ୍ୟର ଯୋଗ ଯୋଗ ହୁଅନ୍ତି, ଆପଣ ହଉଛନ୍ତି ମହା ସୌଭାଗ୍ୟବାନ। ଧନ୍ୟବାଦ ସାର, ଥ୍ୟାଙ୍କ ୟୁ ସୋ ମଚ, ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଇ। ଆଉ କିନ୍ତୁ ମାନେ ସାର୍ଙ୍କ ଛାଡ଼ିବାକୁ ଇଚ୍ଛା ହେଉନି, ସାର୍ଙ୍କୁ ମୋର ଆଉ କିଛି ଶୁଣିବାର ଇଚ୍ଛା ଅଛି। ଏଫଏମ୍ ଯୋଉମାନେ ଶୁଣୁଛନ୍ତି, ଆଜି ଆପଣ ଅତିଥି ହେଇଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ବହୁତ ସୁଖ ଖବର, ଏତେ କଥା ସାଙ୍ଗରେ ଜାଣିସାରିଲେଣି। ସାର, ସମୟ ତ ସରିସରି ଆସୁଛି, ଆପଣଙ୍କ ଠୁ ବିଦାୟ ନେବାକୁ ପଡିବ, ଆପଣଙ୍କ ମଧ୍ୟ ବହୁମୂଲ୍ୟ ସମୟ ଆମେ ନେଇଛୁ। ସେଠି ଆପଣଙ୍କର ଏମିତି ଆଉ କଣ ଅଲଗା କଳା ଅଛି ଯୋଉଟା ଆମେ ଜାଣିନୁ, ମାନେ ଆପଣ ଡକ୍ଟର ନ ହେଇଥିଲେ ଆକ୍ଟର ନ ହେଇଥିଲେ କଣ କରିଥାନ୍ତେ? ମୁଁ କଣ କରିଥାନ୍ତି ମୁଁ ତ ବର୍ତ୍ତମାନ ଜାଣିନି, କିନ୍ତୁ ସବୁ ଜିନିଷ ମୁଁ ଟିକେ ଟିକେ କରେ, ଯେମିତି ମଧ୍ୟ କରନ୍ତି, ଚିତ୍ର ମଧ୍ୟ କରନ୍ତି। ହଁ, ଚିତ୍ର ବି କରେ, ପ୍ଲସ୍ ମୁଁ ମୋର ଘରୋଇ ଆସବାବପତ୍ର ଯାହା ଅଛି, ଏବେ ଛୋଟ ଛୋଟ କାମ ମୁଁ ନିଜେ କରିଦିଏ, ମୁଁ କୌଣସି ମିସ୍ତ୍ରୀକୁ ଅପେକ୍ଷା କରେ। ଓକେ, ତ ଆପଣ ଗୀତ ମଧ୍ୟ ଗାଆନ୍ତି ତାହେଲେ? ନା, ଗୀତ ଗାଇପାରେନି ମୁଁ। ଆପଣ କହିଲେ ନା ସବୁ କରେ, ମାନେ ଆପଣ ଚାହିଁଲେ ଗୀତ ମଧ୍ୟ ଗାଇପାରିବେ, କାରଣ ଆପଣ ଭଏସ୍ ମଧ୍ୟ ବହୁତ ଭଲ ଅଛି, ଆପଣ ଚାହିଁଲେ ଟିକେ ଚେଷ୍ଟା କଲେ ହେଇପାରେ, କାରଣ ଆପଣ ସବୁ କାମ କରିବାକୁ ପସନ୍ଦ କରନ୍ତି। ମାନେ ଯୋଉ କୁହନ୍ତି ନା ମାଷ୍ଟର ଅଫ୍ ଜ୍ୟାକବ୍ ନ ଯୋଉ ଆମର ଅଛି ଗୋଟେ, ଆପଣ ହୁଅନ୍ତୁ ସବୁ କାମ କରନ୍ତୁ, ଆମେ ବି ଆପଣଙ୍କୁ ସିଙ୍ଗର ହିସାବରେ ଟିକେ ଟିକେ ଦେଖିବାକୁ ଚାହୁଁଛୁ, ମାନେ ଶୁଣିବାକୁ ଚାହୁଁଛୁ। ନାଇଁ, ମୁଁ ସେଟା ତ କରିନି, ମୁଁ ଗୋଟେ ଆକ୍ଚୁଆଲି ବାଥରୁମ୍ ସିଙ୍ଗର ଟେ, ବୁଝିଲେ? ହଁ, ସେ ବାଥରୁମ୍ ସିଙ୍ଗର ତ ପ୍ରଫେସନାଲ। ନାଇଁ ନାଇଁ, ବର୍ତ୍ତମାନ ମତେ କଣ ମାନେ ମୁଁ ସେଟା କରିବି ଯଦି ମାନେ ମୋର କଣ୍ଠ ଥରିବ, ମେଡିସିନ ଖାଇଦେବେ ନା? ମୁଁ ତ ପାରେନି, ଆଉ ଗାଇବାଟା ମୋ ହାତରେ ହେଇପାରେନି, ବାକି ସବୁ ହେଇଯାଏ। ନାଇଁ ନାଇଁ ସାର୍, ହେଇଯିବ, ମାନେ କୁହନ୍ତି ନା ଇମ୍ପସିବଲ ଯୋଉ ୱାର୍ଡଟା ଡିକ୍ସନାରୀ ନାହିଁ ନା? ନାହିଁ, ମୁଁ ବର୍ତ୍ତମାନ ବି ଚେଷ୍ଟା ଚଲଉଛି, ମୁଁ ବି ଚେଷ୍ଟା ଚଲଉଛି କରିବା ପାଇଁ ଥରେ। ମୋର ତ ସବୁବେଳେ ଲାଇଫରେ ଗୋଟିଏ ଜିନିଷ ମୁଁ ମାନେ, ଯେତେବେଳେ ଲାଷ୍ଟ ଆମେ ଆଟେମ୍ପ୍ଟ ନେଇସାରିଲେ, ତାପରେ ବି ମୁଁ ସବୁବେଳେ କହେ ଲେଟ୍ ମି ଟେକ୍ ଆନଦର ଚାନ୍ସ। Yes, we should take another chance for living. ସାର୍ ବହୁତ ବଢିଆ ଲାଗିଲା, ଆପଣ ତ ବାଥରୁମ୍ ସିଙ୍ଗର, ଆଉ ଆପଣଙ୍କ ନାଁ ଅକ୍ଷୟ, କ୍ଷୟ ନାହିଁ ଯାହାର, ସେ ହେଉଛନ୍ତି ଅକ୍ଷୟ, ଆମର ଜଣେ ଲେଜେଣ୍ଡ ଥିଲେ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି। ହଁ, ସେ ତ ଅକ୍ଷୟ ଭାଇ, ଖୋକା ଭାଇ, ସେ ତ ହେଉଛନ୍ତି ମୋର ଅତି ପ୍ରିୟ ଗାୟକ। ଆଉ ଆପଣ ମଧ୍ୟ ଅକ୍ଷୟ ମିଶ୍ର ଏବେ ସମସ୍ତଙ୍କ ପ୍ରିୟ ଅଭିନେତା ହେଇଗଲେଣି, ମତେ ଲାଗୁଛି ମାନେ ଇତିହାସ ପୁଣି ଦୋହରି ପାରେ, ଜଣେ ସିଙ୍ଗର ହିସାବରେ, ମ୍ୟୁଜିକ୍ ଡିରେକ୍ଟର ଆଉ ପୋଏଟ ହିସାବରେ ନିଜକୁ ବିଶ୍ୱ ଦରବାରରେ ପରିଚିତ କରିଥିଲେ, ଆପଣ ମଧ୍ୟ ଆପଣଙ୍କ ଅଭିନୟ ଯାଦୁ ବଳରେ ସେତିକି ଦର୍ଶକଙ୍କୁ ମୋହିତ କରି ରଖିପାରିବେ। ହଁ, ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ, ମାନେ ଧନ୍ୟବାଦରେ ବହୁତ କମ ସମୟ ହବ, ସମୟ ସରିସରି ମଧ୍ୟ ଆସୁଛି, ଆପଣଙ୍କ ବହୁ ମୂଲ୍ୟ ସମୟ ନେଇଛୁ। ଆଉ ଥରେ କହି ରଖୁଛି, ଯେଉଁମାନେ ଆଜି ଏଫ୍ଏମ୍ ରେ ଶୁଣୁଛନ୍ତି ଡକ୍ଟର ଅକ୍ଷୟ କୁମାର ମିଶ୍ରଙ୍କୁ, ବହୁତ ଲୋକ ଜାଣିଥିବେ ଯେ ଡକ୍ଟର ହିସାବରେ ଆଉ ଗୋଟେ ନୂଆ ପରିଚୟ ତାଙ୍କ ସୃଷ୍ଟି ହେଇଛି ଅଭିନେତା ହିସାବରେ, ଆପଣ ଆକାଶବାଣୀ ଏଫ୍ଏମ୍ ର ଶ୍ରୋତା ମାନଙ୍କୁ କଣ ବାର୍ତ୍ତା ଦେବେ? ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ରହିବା ପାଇଁ ଯେତିକି ମୁଁ ବର୍ତ୍ତମାନ ଆଜି କହିଲି, ସେଗୁଡ଼ାକ ଧୀରେ ସମସ୍ତେ ନିଜ ନିଜ ଲାଇଫରେ ଆଣନ୍ତୁ, ଆଉ ସମସ୍ତେ ସୁସ୍ଥ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ତଥା ମେଧା ଯଶ ପ୍ରଜ୍ଞାମ ବିଦ୍ୟା ମୃତ୍ୟୁ ଶ୍ରିୟମ ବଳମ ତେଜ ଆୟୁଷ ଆରୋଗ୍ୟମ ଦେହି ମେ ହବ୍ୟ ବାହନମ। ଥ୍ୟାଙ୍କ ୟୁ ସୋ ମଚ ସାର୍, ଧନ୍ୟବାଦ ରା, ବହୁତ ହି ଛୋଟ ଶବ୍ଦ ଧନ୍ୟବାଦ କହି ମୁଁ ଆପଣଙ୍କୁ ଛୋଟ କରିବାକୁ ଚାହୁଁନି, କିନ୍ତୁ ତଥାପି କହିବାକୁ ପଡିବ, କାର୍ଯ୍ୟକ୍ରମ ଯେମିତି ଆମର ସୌଜନ୍ୟତା ଅଛି, ଧନ୍ୟବାଦ ବହୁତ ବହୁତ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କ ସବୁ ସ୍ୱପ୍ନ ଭଗବାନ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ନମସ୍କାର।